ଭାଇମାନେ, ଯଦି ଆପଣ ବଜିସ୍ ପେୟାର ଅଛି ବା ବଜିସ୍ ପେୟାର ଆଣି ବ୍ରିଡ଼ିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ବ୍ରିଡ୍ ନେବେ, ଆଜିର ଏଇ ଭିଡ଼ିଓରେ ଆମେ ବଜିସ୍ ବାର୍ଡଙ୍କ ବିଷୟରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁକିଛି ଜାଣିବା। ସଠିକ୍ age, pairing, nest box, food, egg, chicks care। ମୁଁ ବିକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଯଶୀପୁର ବାର୍ଡସକୁ। ଦେଖନ୍ତୁ, ପ୍ରଥମେ ତ ଆପଣ ଭଲ ମେଲ୍ ଫିମେଲ୍ ବା ପେୟାର ବାଛିବେ। ବଜିଜ୍ 5ରୁ 6 ମନ୍ଥ ଭିତରେ ବ୍ରିଡ଼ିଂ ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଏତେ କମ୍ ଏଜ୍ରୁ ବ୍ରିଡ୍ ନେବା ଟିକେ ଠିକ୍ ନୁହଁ। ସେଥିପାଇଁ ଆପଣ 8 ମାସ ପରେ ଏମାନଙ୍କଠୁ ବ୍ରିଡ୍ ନେବା ଷ୍ଟାର୍ଟ କରନ୍ତୁ ଆଉ ଦେଖିବେ, ବ୍ରିଡ଼ିଂ ରେଜଲ୍ଟ ବହୁତ ଭଲ ଆସିବ। ତ ପେୟାରିଂ ବାଛିବା ବେଳେ ଗୋଟେ ଜିନିଷର ଧ୍ୟାନ ଦେବେ, ଆକ୍ଟିଭ ଥିବା ବାର୍ଡ଼କୁ ରଖିବେ ଆଉ ଫେଦର କେମିତି ଅଛି, ତାଙ୍କର ଗୋଡ଼ କେମିତି ଅଛି, ଏଇସବୁ ଜିନିଷକୁ ଆପଣ ଠିକ୍ସେ ବାଛିକି ପେୟାର ଚଏସ୍ କରିବେ। ବାର୍ଡ଼ଙ୍କ ଏଜ୍ 8 ମନ୍ଥ ହେବା ପରେ ଏମାନଙ୍କ ପାଇଁ ଫିକ୍ସ ଜାଗା ଗୋଟେ ଦେଖିଦେବେ କି ଫିକ୍ସ ଜାଗା କେଉଁଠି ଆପଣଙ୍କର ଭଲ ଜାଗା, ସେଇ ଭଲ ଜାଗାକୁ ବାଛି ନେବେ, ଯେମିତିକି ସେଥିରେ ଏମାନଙ୍କୁ ବେଶୀ ଡିଷ୍ଟର୍ବାନ୍ସ ହେବନି, ବିଲେଇ, କୁକୁର ଏସବୁ ଯିବା ଆସିବା ଏତେ ଡିଷ୍ଟର୍ବାନ୍ସ ହେଉନଥିବ। ତ ସେଇ ଟାଇପ୍ର ଆପଣ ଆକୁ ଜାଗା ଗୋଟେ ବାଛିବେ। ଆଉ ଯଦି ଗୋଟେ ପେୟାର ପାଇଁ ମୁଁ କହୁଛି, ମିନିମମ୍ କେଜ୍ର ସାଇଜ୍ ହେବ 2 ବାଇ 1.5 ବାଇ 1.5। ଏଇ କେଜ୍ ସାଇଜ୍ ଗୋଟେ ପେୟାର ପାଇଁ ବହୁତ ଭଲ। ଆଉ ୟାଠୁ ଯଦି ବଡ଼ କେଜ୍ ଦେଇପାରିବେ, ତାହେଲେ ଆହୁରି ଭଲ। ଆଉ ଗୋଟେ ଜିନିଷ ଧ୍ୟାନ ଦେବେ, କେଜ୍ରେ ଯଦି ଆପଣ ଷ୍ଟିକ୍ ଲଗାଉଛନ୍ତି, ଷ୍ଟିକ୍ଟା ଭଲସେ ବାନ୍ଧିକି ରଖିବେ, ଷ୍ଟିକ୍ ଯେମିତି ହଲୁ ନଥିବ। ନହେଲେ ଏମାନେ ଯେତେବେଳେ ମେଟିଂ ଟାଇମ୍ରେ ଷ୍ଟିକ୍ ହଲିଲେ ପ୍ରୋବ୍ଲେମ୍ ହେବ। ଏମାନଙ୍କ ସବୁ ଜାଗା ଫିକ୍ସ ହେଇଗଲା, କେଜ୍ ବି ଫିକ୍ସ ହେଇଗଲା। ତାପରେ କେଜ୍ରେ ଏମାନଙ୍କୁ ଛାଡ଼ିବା ପରେ ଦିନେ 2 ଦିନ ପରେ ଏମାନଙ୍କୁ ବ୍ରିଡ଼ିଂ ବକ୍ସ ପ୍ରୋଭାଇଡ଼ କରିଦିଅନ୍ତୁ ଆଉ ଭଲ କ୍ୱାଲିଟିର ସିଡ଼୍ ମିକ୍ସ ଦିଅନ୍ତୁ। Soft food, calcium bone, minerals ଏଗୁଡ଼ା ସବୁ କେଜ୍ରେ ଥିବା ନିହାତି ଦରକାର। ଆଉ ଅଏଲି ଫୁଡ଼୍ କିମ୍ବା ଡେରି ଫୁଡ଼୍ ଏ ଜିନିଷକୁ ଦିଅନ୍ତିନି ବାର୍ଡ଼ସଙ୍କ ପାଇଁ, ଏଗୁଡ଼ା ସବୁ ଭଲ ନୁହଁ। ଭଲ ପରିବେଶରେ ବଜିସ୍ ବାର୍ଡ଼ ଜଲ୍ଦି ବ୍ରିଡ଼୍ କରିଥାଏ। ବଜିସ୍ ବାର୍ଡ଼ ସାଧାରଣତଃ ଷ୍ଟାର୍ଟିଂରୁ ତିନିଟାରୁ ଛଅଟା ସାତଟା ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ବଜିସ୍ ବାର୍ଡ଼ଙ୍କର ଏଗ୍ ଦିନେ ପରେ ଦିନେ ସେମାନେ ଏଗ୍ ଦିଅନ୍ତି। ମାନେ ଧରାଯାଉ, ଆଜି ଗୋଟେ ଏଗ୍ ଦେଲେ, କାଲି ଛାଡ଼ିକି ପୁଣି ପରଦିନ ଗୋଟେ ଏଗ୍ ଦେବେ। ଏଇ ଟାଇପ୍ର ସେମାନେ ଏଗ୍ ଦେଇଥାନ୍ତି। 18ରୁ 20 ଦିନ ହେଲେ ମାନେ ହ୍ୟାଚିଂ ହେଇଯାଇଥାଏ ବାର୍ଡ଼ସ୍ ମାନଙ୍କର। ଆଉ ଧ୍ୟାନ ଦେବେ, ଯେତେବେଳେ ଏମାନେ ଇନକ୍ୟୁବେଟ୍ କରୁଥାନ୍ତି, ସେତେବେଳେ ଏମାନଙ୍କୁ ଟିକେ ପ୍ରାଇଭେସି ଦେବେ, ବେଶୀ ଡିଷ୍ଟର୍ବାନ୍ସ କରିବେନି। ଚିକ୍ସ ଯେତେବେଳେ ବାହାରିବେ କେଜ୍ରୁ, ମାନେ ସରି, ଅଣ୍ଡାରୁ ଯେତେବେଳେ ଚିକ୍ସ ବାହାରିବେ, ସେଇ ଟାଇମ୍ରେ ଏମାନଙ୍କୁ ଭଲ ଭଲ ଫୁଡ଼୍ ଦେବେ। ଭଲ ଭଲ ଫୁଡ଼୍ କହିଲେ ସଫ୍ଟ ଫୁଡ଼୍ ଦେବେ। ଆଉ ହଁ, ଗୋଟେ ଜିନିଷର ଧ୍ୟାନ ରଖିବେ, ଅଧିକ ମାତ୍ରାରେ ସଫ୍ଟ ଫୁଡ଼୍ ଦେବେନି, ଠିକ୍ ପରିମାଣରେ ସଫ୍ଟ ଫୁଡ଼୍ ଦେବେ। ସଫ୍ଟ ଫୁଡ଼୍ ଯେଉଁ ବାର୍ଡ଼ସ୍ ଖାଉଥାନ୍ତି, ସେ ବାର୍ଡ଼ସ୍ଙ୍କର ଚିକ୍ସ ବହୁତ ଭଲ ରୁହନ୍ତି ଆଉ ମର୍ଟାଲିଟି ବହୁତ ମାତ୍ରାରେ କମିଯାଏ ଆଉ ହେଲ୍ଦି ରୁହନ୍ତି ସେ ବାର୍ଡ଼ସ୍। ଚିକ୍ସ ଯେତେବେଳେ ମାନେ ବଡ଼ ହେବା ପାଇଁ ଏମାନଙ୍କୁ ଗୋଟେ ମନ୍ଥର ଟାଇମ୍ ଲାଗିଥାଏ, 30ରୁ 35 ଦିନ। ଆଉ 40 ଦିନ ପାଖାପାଖିରେ ଏମାନେ ଖାଇବା ପିଇବା ସବୁ ନିଜେ ଶିଖିଯାଆନ୍ତି ଆଉ ମଦର ଫାଦରଙ୍କଠୁ ଅଲଗା କରିଦେବାର ଟାଇମ୍ 40 ଦିନରେ ଏମାନେ ଅଲଗା ହେଇଯାଆନ୍ତି। ପ୍ରତ୍ୟେକ ଯେତେବେଳେ ଆପଣ ବ୍ରିଡ଼ିଂ ନେଉଛନ୍ତି ବାର୍ଡ଼ସଙ୍କ ଠାରୁ, ଆପଣ ଟ୍ରାଏ କରିବେ କିଛି ଦିନ ଗେପ୍ ଦେବା ପାଇଁ। ଆଉ ସେଇ ଗେପ୍ ଟାଇମ୍ରେ ଆପଣ ଫିମେଲକୁ, ମାନେ ପେୟାରକୁ କ୍ୟାଲସିୟମ୍, ଭିଟାମିନ୍ ଏସବୁର କୋର୍ସ କରାନ୍ତୁ। ଆଉ କଣ୍ଟିନ୍ୟୁ ଏମାନଙ୍କର ବ୍ରିଡ଼୍ ନିଅନ୍ତୁନି। ଧରାଯାଉ ଦୁଇଟା, ଗୋଟେ ଦୁଇଟା ବ୍ରିଡ଼୍ ନେଲା ପରେ ଏମାନଙ୍କୁ କିଛି ଟାଇମ୍ ଗେପ୍ ଦେଇଦିଅନ୍ତୁ। 15 ଦିନ, 20 ଦିନ ଏମିତି ଗେପ୍ ଦେଇକି ଏମାନଙ୍କଠୁ ପୁଣି ବ୍ରିଡ଼୍ ନିଅନ୍ତୁ। ଯଦି କଣ୍ଟିନ୍ୟୁ ବ୍ରିଡ଼୍ ନେବେ, ତାହେଲେ ଫିମେଲର ବଡ଼ି ବହୁତ ୱିକ୍ ହେଇଯାଇଥାଏ। ତ ଏଇ ଜିନିଷର ଟିକେ ଧ୍ୟାନ ଦେବେ। ମୁଁ ଭାବୁଛି, ବ୍ରିଡ଼ିଂ ବିଷୟରେ ସବୁ କ୍ୱେଶ୍ଚନର ଉତ୍ତର ଏଇଥିରେ ଆପଣ ପାଇଯାଇ ପାରିଥିବେ। ଯଦି ବି ଆପଣଙ୍କ ମନରେ କିଛି ଯଦି ଡାଉଟ୍ ଥାଏ, ତାହେଲେ ଆମ କମେଣ୍ଟରେ ଆମକୁ ନିହାତି ପଚାରି ପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତିକା ଏକ୍ଜୋଟିକ୍ ବାର୍ଡ଼ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ। ତ ଏତିକିରେ ରହିଲୁ, ନମସ୍କାର।